ତନ୍ତରେ ବୁଣା ଚାଲିଛି ଟସର ଶାଢ଼ୀ, ହାତରେ ସୂତା ଖଞ୍ଜି, ପାଦରେ ପେଡାଲ ମାରି ରଙ୍ଗ ବେରଙ୍ଗର ଶାଢ଼ୀ, ଉତ୍ତରୀୟ ପାଟ, ଧୋତି, ଫତେଇ ପ୍ରଭୃତି ତିଆରି କରୁଛନ୍ତି ଜଳେଶ୍ୱର ବ୍ଲକ ମାଙ୍କେଡିଆ ଗାଁର ତ୍ରିଶକ୍ତି ୱିଭର୍ସ ପ୍ରଡ୍ୟୁସର ଗ୍ରୁପର ମହିଳା। ଶାଢ଼ୀରେ ରାମାୟଣର ଚିତ୍ର ସାଙ୍ଗକୁ ଟସର ମଠାରେ ବିଭିନ୍ନ ଡିଜାଇନର ପ୍ରିଣ୍ଟ, ଛୁଞ୍ଚି ସୂତାରେ ହାତ କାମ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ସେହିପରି ଔପଦା ବ୍ଲକ ଈଶ୍ୱରପୁରର ଟେରାକୋଟା, ବାହାନଗା ବ୍ଲକ ପଣପଣାର ଝୋଟ କାରିଗରୀ, ରେମୁଣା ବ୍ଲକ ସରସ୍ୱତୀପୁରର ଯୋଉ କଣ୍ଢେଇ, ବାଲିଆପାଳ ବ୍ଲକ ଜାମକୁଣ୍ଡାର ସବାଇ ଘାସରେ ତିଆରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ମହିଳା, ଯାହାକୁ ଗ୍ରାହକ ବେଶ ପସନ୍ଦ କରୁଛନ୍ତି। ଟସର ଆଣିବା ଆଗେ ସିଝିବା, ତାକୁ ସୂତା କାଟିବା, ତାପରେ ଫେନ୍ସିଂ କରିବା, ତାପରେ ତାକେ ଇଏ କରିକି ଟାଣିବା, ତାପରେ ରଙ୍ଗ କରିବା, ତାପରେ ବୁଣିବା। ଦଶ ଦିନ ମତନ ସମୟ ଲାଗିବ, ସେରକମ ସମୟ ହେଇନେ ଚାରି ପାଞ୍ଚ ଦିନ ସମୟ ଲାଗିବ। ଶାଢ଼ୀ କରୁଛେ, ସ୍କାର୍ଫ କରୁଛେ, ଖଦି ଯୋଡ଼ କରୁଛେ, ଜ୍ୟାକେଟ୍ କରୁଛେ, ଆଉ ଭେରାଇଟି ଡିଜାଇନ୍ର ଶାଢ଼ୀ ତିଆରି ହେଉଛୁ। ଗାଁର ଆମର ଗ୍ରୁପ୍ କରିକିରି ମହିଳାମାନେ କରୁଛେ, ସବୁ ଗାଁର ଲୋକମାନେ କରୁଛନ୍ତି, ଘର ଘର ମିଶ୍ରଣ, ଘର ଘର ସମସ୍ତଙ୍କ ତନ୍ତ ଅଛି। ସବାଇ ଘାସ ଖରିଦି କରୁଛେ, କିଲୋ ଅଠେଇଶ ଟଙ୍କା, ଉଲ୍ ହେଉଛି ପଚାଶ ଗ୍ରାମକୁ କୋଡ଼ିଏ ଟଙ୍କା ଖରିଦି କରୁଛେ, ସେକୁ ନଗିକି ଆମେ ହାତ ତିଆରି କରୁଛେ। ଖେଜୁରୀ ପତ୍ର ନଗୁଛେ, ସବାଇ ଘାସ ନଗୁଛେ, ଉଲ୍ ନଗୁଛେ, ତାପରେ ବଜାରରେ ନେଇକି ବିକ୍ରି କରୁଛେ। ଟ୍ରେ ତିଆରି ହେଉଛି, ହଟକେସ୍ ତିଆରି ହେଉଛି, ଆମର ପେନ୍ ଷ୍ଟାଣ୍ଡ ତିଆରି ହେଉଛି, ମୟୂର ପାଛିଆ ତିଆରି ହେଉଛି, ଏଇଠି ତିଆରି କରୁଛେ ମୟୂର ପାଛିଆ, ସୁନେରୀ ତିଆରି ହେଉଛି। ବାଲେଶ୍ୱର ଜିଲ୍ଲାରେ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅଧିକ କାର୍ଯ୍ୟକ୍ଷମ କରାଯାଉଛି। ୱାନ୍ ଜିପି ୱାନ୍ ପ୍ରଡକ୍ଟ ଯୋଜନା ପ୍ରସ୍ତୁତ କରି ଜିଲ୍ଲାରେ ଥିବା ଓର୍ମା ସଂସ୍ଥା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଚାଲୁଥିବାରୁ ବାଲେଶ୍ୱରରେ ଆୟୋଜିତ ହେଉଛି ଜିଲ୍ଲା ମହୋତ୍ସବ କୋସମ୍ ଓ ପଲ୍ଲିଶ୍ରୀ ମେଳା। ଏହି ମେଳାରେ ଓର୍ମା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗାଁରେ ଯେଉଁ ଏସ୍ଏଚ୍ଜି ମହିଳାମାନେ ରହୁଛନ୍ତି, ତାଙ୍କ ଜିନିଷ କେମିତି ବଜାରକୁ ଆସିପାରିବ, ଅର୍ବାନ୍ ଯେଉଁ କଷ୍ଟମର ଅଛନ୍ତି ତାଙ୍କ ପାଖରେ କେମିତି ଆଦୃତ ହୋଇପାରିବ, ମେଳାର ପ୍ରଥମ ଲକ୍ଷ୍ୟ ହେଉଛି ସେଇଟା। ଆମେ ଖାଲି ମେଳା କରୁନୁ, ମେଳା ସହିତ ଆମେ ମଧ୍ୟ ସେ ଜିନିଷ ତିଆରି କରିବାର ପ୍ରଣାଳୀ ମଧ୍ୟ ଏଠାରେ ଦେଖାଯାଉଛି, ଡେମୋ ଷ୍ଟଲ୍ କରାଯାଇଛି। ସେଥିରେ ପାଞ୍ଚଟି ବିଭିନ୍ନ ଭଲ ପ୍ରଡକ୍ଟ ଯେଉଁଗୁଡ଼ାକ ବାଲେଶ୍ୱରର, ସେ ପ୍ରଡକ୍ଟକୁ ମଧ୍ୟ ଆମେ ଡେମୋ କରୁଛୁ। ଆମେ ଯେଉଁ ୱାନ୍ ଜିପି ୱାନ୍ ପ୍ରଡକ୍ଟ ଆପଣ ଜାଣୁଛନ୍ତି, ବାଲେଶ୍ୱର ପ୍ରଥମ ଆରମ୍ଭ କରିଛି କି ପ୍ରତ୍ୟେକ ଜିପିରେ ଆମର ୱିମେନ୍ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛନ୍ତି ସେ ଏଣ୍ଟରପ୍ରେନରସିପ୍କୁ ଯିବେ, ଏବେ ଟିକେ ଛୋଟ ଏମ୍ଏସ୍ଏମ୍ଇଜ୍ ଇଣ୍ଡଷ୍ଟ୍ରିଜ୍ ଆରମ୍ଭ କରିବେ, ସେ ପାଇଁ ଯେଉଁ ଇଏ ଫାର୍ମ ମେକାନାଇଜେସନ୍ ଅର୍ ଫୁଡ଼୍ ପ୍ରୋସେସିଂର ମେଳା ଗୋଟେ କରିଛୁ। ଯଦି କିଏ ବି ଚାହିଁଲା ତାକୁ ଇମିଡ଼ିଏଟ୍ଲି ଆମେ ଇମିଡ଼ିଏଟ୍ଲି ଋଣ ଦେବାର ବ୍ୟବସ୍ଥା ଏଇଠି ରଖିଛୁ। ନିଜ ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ପାଇଁ ଏପରି ବ୍ୟବସ୍ଥାକୁ ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା ଗୋଷ୍ଠୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।